ପ୍ରଶ୍ନ, ଖାଦ୍ୟ କେଉଁଠି ହଜମ ହୁଏ? ଚାଲନ୍ତୁ ଉତ୍ତର ଦେଖିବା କ'ଣ। ଉତ୍ତରଟି ହେଉଛି ପାକସ୍ଥଳୀ। ପ୍ରଶ୍ନ, ମମତା କେଉଁଠାରେ ବିତାଉଥିବା ଦିନକୁ ମନେ ପକାଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ବିଦ୍ୟାଳୟରେ। ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ତିନୋଟି ରଙ୍ଗ। ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀପୁରାଣର ଲେଖକ କିଏ? ଉତ୍ତର କ'ଣ, ଚାଲନ୍ତୁ ଦେଖିବା। ଉତ୍ତରଟି ହେଉଛି ବଳରାମ ଦାସ। ପ୍ରଶ୍ନ, ବୈଦେହୀଶ ବିଳାସର ରଚୟିତା କିଏ? ଉତ୍ତର କ'ଣ, ଚାଲନ୍ତୁ ଦେଖିବା। ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ମୟୂର। ପ୍ରଶ୍ନ, ସେ କିଏ ମାଟି ତଳେ ପାଦ ଛୁପାଏ, ପାଦରେ ଖିଆପିଆ କରେ? ଚାଲନ୍ତୁ ଉତ୍ତର କ'ଣ ଦେଖିବା। ଉତ୍ତରଟି ହେଉଛି ଗଛ। ପ୍ରଶ୍ନ, କେଉଁ ଟ୍ୟୁବ୍ ଯାହା ମଧ୍ୟରେ ଦୁନିଆର ସବୁ ଜିନିଷ ଭରି ଭରିକି ରହିଛି, ତାର ଉତ୍ତର କ'ଣ? ଚାଲନ୍ତୁ ଉତ୍ତର ଦେଖିବା। ଉତ୍ତରଟି ହେଉଛି ୟୁଟ୍ୟୁବ୍। ପ୍ରଶ୍ନ, ଇଂରାଜୀରେ ଏମିତି ଏକ ପୁଅର ନାମ କୁହନ୍ତୁ, ଯାହାକୁ ଓଲଟାଇଲେ ଝିଅର ନାମ ହେବ। ଉତ୍ତର ଚାଲନ୍ତୁ ଦେଖିବା, ଉତ୍ତର କ'ଣ। ଉତ୍ତରଟି ହେଉଛି ଅନିଲ। ଅନିଲକୁ ଓଲଟାଇଲେ ଲୀନା, ଲୀନା ହେବ। ଆଉ ଗୋଟେ ଉତ୍ତର ଦେଖିବା ଚାଲନ୍ତୁ। ଅମୀର। ଅମୀରକୁ ଓଲଟାଇଲେ ରୀମା ହେବ। ପ୍ରଶ୍ନ, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99? ଉତ୍ତର ଚାଲନ୍ତୁ କ'ଣ ଦେଖିବା। ଉତ୍ତରଟି ହେଉଛି ମଶାଣି।